ମା ବେକରେ ଛୁରୀ ଲଗାଇଲା ପୁଅ। ବିଧାନସଭା ସମ୍ମୁଖରେ ନିଜ ମାଙ୍କ ବେକରେ ଛୁରୀ ଲଗାଇଥିବା ଜଣାପଡ଼ୁଛି। ଘଟଣାସ୍ଥଳରୁ ଉକ୍ତ ଯୁବକଙ୍କୁ ପୁଲିସ କାବୁ କରିଥିବା ବେଳେ ଓ ମାଙ୍କୁ ଉଦ୍ଧାର କରାଯାଇଛି। ଯୁବକ ଜଣକ ନୟାଗଡ଼ ଜିଲ୍ଲାର ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ ଆଜି ସକାଳେ ବିଧାନସଭା ଚାଲିଥିବା ବେଳେ ହଠାତ୍ ଜଣେ ଯୁବକ ପହଞ୍ଚି ଜଣେ ମହିଳାଙ୍କୁ କାବୁ କରି ତାଙ୍କ ବେକରେ ଛୁରୀ ଲଗାଇ ଦେଇଥିଲା। ପରବର୍ତ୍ତୀ ସମୟରେ ମହିଳାଙ୍କୁ ଛୁରୀ ଲଗାଇଥିବା ଯୁବକ ତାଙ୍କ ପୁଅ ବୋଲି ଜଣାପଡ଼ିଛି। ଉକ୍ତ ଯୁବକଙ୍କୁ କାବୁ କଲାବେଳେ ସେ କିଛି କହିବାକୁ ଚାହୁଁଥିବା ଦେଖିବାକୁ ମିଳିଛି। ଏପରିକି କିଛି ମନ୍ତ୍ରୀଙ୍କ ନାଁ ଧରି ଚିତ୍କାର ମଧ୍ୟ କରୁଛନ୍ତି। ପରେ ଆଖପାଖରେ ଥିବା ପୋଲିସ କର୍ମଚାରୀମାନେ ସେଠାରେ ପହଞ୍ଚି ଯୁବକକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଯୁବକ ଜଣଙ୍କ ମହିଳାଙ୍କ ବେକରେ ଛୁରୀ ଲଗାଇ ଧମକ ଦେଇଥିବାରୁ ବହୁ କଷ୍ଟରେ ଯୁବକଙ୍କ କବଳରୁ ମହିଳାଙ୍କୁ ଉଦ୍ଧାର କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଟ୍ରାଇମ୍ ଟିଭି।